ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦକ୍ଷିଣ ଆଫ୍ରିକା ହିଂସା ଯୋଗୁଁ 13 ଲକ୍ଷ ଭାରତୀୟ ବର୍ତ୍ତମାନ ସଙ୍କଟରେ। ଦକ୍ଷିଣ ଆଫ୍ରିକାର ପୂର୍ବତନ ରାଷ୍ଟ୍ରପତି ଜାକବ୍ ଜୁମାଙ୍କ ଗିରଫ ପରେ ଦେଶର ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦେଶର ଅନେକ ଅଞ୍ଚଳରେ ଲୁଟ୍ ହିଂସା ଜାରି ରହିଛି। ଏପର୍ଯ୍ୟନ୍ତ ଦଙ୍ଗାରେ 72 ଲୋକ ମୃତ୍ୟୁବରଣ କଲେଣି, 1200 ଲୋକ ମଧ୍ୟ ଗିରଫ ହେଲେଣି। ହିଂସାର ଦକ୍ଷିଣ ଆଫ୍ରିକାରେ ରହୁଥିବା 13 ଲକ୍ଷ ଭାରତୀୟ ମଧ୍ୟ ପ୍ରଭାବିତ ହୋଇଛନ୍ତି। ସେମାନଙ୍କୁ ଦଙ୍ଗାକାରୀମାନେ ନିଶାଣ କରୁଛନ୍ତି। ସ୍ଥିତିକୁ ଦେଖି ସରକାର ସେନା ମଧ୍ୟ ମୁତୟନ କରିଛନ୍ତି। ଅନ୍ୟପକ୍ଷରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ନିଜର ଦକ୍ଷିଣ ଆଫ୍ରିକାର ସମକକ୍ଷଙ୍କ ସହ ଆଲୋଚନା କରିଛନ୍ତି। ସେଠାରେ ରହିଥିବା ଭାରତୀୟ ସମ୍ପ୍ରଦାୟର ଲୋକଙ୍କ ଅନୁଯାୟୀ ଜୋହାନ୍ସବର୍ଗ ଓ କାଜୁଲ ନୋଟାଲକୁ ଜାଣିଶୁଣି ଭାରତୀୟଙ୍କୁ ନିଶାଣ କରାଯାଉଛି। ସୁରକ୍ଷା ଦେବା ପାଇଁ ସରକାରଙ୍କୁ ନିବେଦନ କରାଯାଉଥିଲେ ମଧ୍ୟ କୌଣସି ଲାଭ ମିଳୁନାହିଁ। ଭାରତୀୟଙ୍କର ସମ୍ପତ୍ତି ଲୁଟ୍ ନେଇ ଦୋକାନ, ବ୍ୟବସାୟ ପ୍ରତିଷ୍ଠାନ ଓ ଘରେ ନିଆଁ ଲଗାଇ ଦିଆଯାଉଛି। ସେମାନଙ୍କ ଉପରେ ପେଟ୍ରୋଲ ବୋମା କରାଯାଉଛି। କମ୍ ସଂଖ୍ୟାରେ ଥିବା ଯୋଗୁଁ ଭାରତୀୟମାନେ ଦଙ୍ଗାକାରୀଙ୍କ ମୁକାବିଲା କରିପାରୁନାହାନ୍ତି। ପୁଲିସକୁ ଗୁଳି ଚଳାଇଥିବା ଅଧିକାର ମଧ୍ୟ ଚଳାଇବାରୁ ଅଧିକାର ଦିଆଯାଉନାହିଁ। ଏଥିଯୋଗୁଁ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି। ନିଶ୍ଚିତ ଭାବରେ କହିପାରିବା, ଯେଉଁ ଦକ୍ଷିଣ ଆଫ୍ରିକାରେ ଏତେ ଜୋରରେ ସଙ୍କଟ ଚାଲିଛି, ଯୁଦ୍ଧ ଭଳିଆ ପରିସ୍ଥିତି ଚାଲିଛି, ସେତେବେଳେ ବର୍ତ୍ତମାନ 13 ଲକ୍ଷ ଭାରତୀୟଙ୍କ ଜୀବନ ପୁରା ସଙ୍କଟରେ ରହିଛି। ସେମାନେ ବଳି ପଡ଼ିଲା ଭଳିଆ ପଡ଼ୁଛନ୍ତି। ସେମାନେ କମ୍ ଥିବା କାରଣରୁ ସେମାନେ ସାହସ କରିପାରୁନାହାନ୍ତି କ'ଣ କରିବେ। ତେଣୁ ଭାରତର ଯେଉଁ ରହିଛନ୍ତି, ଆମର କହିପାରିବା ସରକାରଙ୍କୁ ନିବେଦନ କରାଯାଇଛି, ସରକାର ମଧ୍ୟ ତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିକି ବି ମଧ୍ୟ କୌଣସି ଲାଭ ମିଳୁନାହିଁ ବର୍ତ୍ତମାନ ସୁଦ୍ଧା, ଯାହା ବର୍ତ୍ତମାନ ନ୍ୟୁଜ୍ ରହିଛି। ତ ଆପଣଙ୍କ ମତରେ କ'ଣ ରହିଛି, କେତେ ଦୂର ମାନେ ଏହା ମାନେ କେତେ ଆଗକୁ ଯିବ, କେତେ ଭୟଙ୍କର ହେବ ଦକ୍ଷିଣ ଆଫ୍ରିକାର ଯେଉଁ ଯୁଦ୍ଧ ଭଳିଆ ପରିସ୍ଥିତି, କାହା କେତେ ଇଫେକ୍ଟ ପକାଇବ ଆହୁରି ଭାରତୀୟଙ୍କ ଉପରେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।